ଅଟା 40 କିଲୋ, ମଇଦା 45 କିଲୋ, ଡାଲି 17 କିଲୋ, ସୋରିଷ ତେଲ 2 ଟିଣ, ଲୁଣ 1.5 ବସ୍ତା, ଆଳୁ 1 ବସ୍ତା, ଏସବୁ ସଉଦା ଆଣିବାକୁ ତମ 2-4ଟା ବସ୍ତା ଲାଗିବ। ହଁ, ସିରି ଘରେ 10-12ଟା ବ୍ୟାଗ୍ ଅଛି, ବଡ଼ ବଡ଼ ବ୍ୟାଗ୍ ନେଇଯିବୁ। ହଉ ମା, ଆଇଲା ବେଳେ ଅଟୋ କରି ପଳେଇ ଆସିବି। ଅଟୋ ଭଡ଼ାଟା ତୋ ଦରମାରୁ ଦେଇଦେବୁ, ଚାକିରି ଛାଡ଼ିଦେବି। ଚାକିରି ଛାଡ଼ିଦେବି କାହିଁ? ମୋର ତ ହାତ ଗୋଡ଼ ମିଶେଇ 4ଟା, ମୁଣ୍ଡ ଗୋଟେ 5ଟା, 10-12ଟା ବ୍ୟାଗ୍ ଆଣିବି କେମିତି? ବାହୁବଳି ପରା, ବାହୁବଳି ତ ପର୍ବତ ଉଠି ଆଣିବା କଥା, ଏତିକି ସଉଦାପତ୍ର ଆଣିବି ବୋଲି ଆଣିବି। ବ୍ୟାଗ୍ ପରେ ବ୍ୟାଗ୍, ତାପରେ ବ୍ୟାଗ୍, ତାପରେ ବ୍ୟାଗ୍, ମୁଣ୍ଡର ମୁଣ୍ଡେଇକି ଆଣିବି। ଟଙ୍କା ଦିଅ, ଯଦି କ'ଣ ପଇସା ବଢ଼ିଲା କ'ଣ ଟିକେ ଖାଇଦେବୁ, ଆଉ ଯଦି ନିଅଣ୍ଟ ପଡ଼ିଲା ବାକି ରଖିଦେବୁ, ଆର୍ଥରକ ଦିଆଯିବ।